ସନ୍ତୋଷ କୁମାର କର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଅମୃତା ସଙ୍ଗୀତା ଏଣ୍ଟରପ୍ରାଇଜ। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ମୋ ପାଖରେ ଷ୍ଟକ୍ ଥିବା ମିନି ରାଇସ୍ ମିଲ୍ ହଉ, 6N 40 model ହଉ, 6N 100 model ହଉ ଏବଂ କମ୍ବାଇନ୍ ରାଇସ୍ ମିଲ୍ ହଉ, 6N 110 model ହଉ, ସେଥିରୁ ଆପଣମାନେ କେମିତି ଅରୁଆ ହଉ କିମ୍ବା ଉଷୁନା ଚାଉଳ ହଉ, ସେଥିରୁ ସଫା କରିକି ବାହାର କରିବେ, ସେଇ ସବୁ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଆସନ୍ତୁ ତାହେଲେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ପ୍ରଡକ୍ସନ କେମିତି ବାହାରୁଛି ସେ ବିଷୟରେ ଆମେ ଦେଖିବା। ଆସନ୍ତୁ। ଇଏ ଆପଣଙ୍କର କିଷାନ ହେଭିଟେକ୍ ରହୁଛି, 6N 100 model ରହୁଛି। ଏଇଟା ତା ନେମ୍ ପ୍ଲେଟ୍ ରହୁଛି। ପ୍ରଡକ୍ସନ୍ ଆପଣ ଦେଖନ୍ତୁ। ଆପଣ ଏ ମେସିନ୍ କିଷାନ ଓରିଜିନାଲ୍ ଅଛି କି ନାହିଁ ଜାଣିବା ତା ନେମ୍ ପ୍ଲେଟ୍ ଏବଂ ତାର ଲୋଗୋ ଦେଖିବେ। ସେଇଥିରେ ହିଁ ଆପଣ ଜାଣିପାରିବେ ଆପଣଙ୍କର ଏ ମେସିନ୍ ଓରିଜିନାଲ୍ କି ଡୁପ୍ଲିକେଟ୍। ଆପଣଙ୍କୁ ସେଇ କିଷାନର 6N 100ରେ ଆପଣଙ୍କୁ ଉଷୁନା କେମିତି ବାହାରୁଛି ଦେଖେଇଥିଲି। ଆପଣ ଏବେ ଦେଖନ୍ତୁ, ଆପଣଙ୍କର ସେଇ 6N 100 ମଡ଼େଲରେ ଆପଣଙ୍କର ଅରୁଆ କେମିତି ସୁନ୍ଦର ଭାବରେ ବାହାରୁଛି। ପୁରା ଗୋଟି ଗୋଟି ଚାଉଳ ଆପଣଙ୍କର ଅରୁଆ ବି ରହୁଛି। ଦେଖନ୍ତୁ ଆପଣ, ଅରୁଆ ବି ଆପଣଙ୍କର ବହୁତ ସୁନ୍ଦର ଭାବରେ ବାହାରୁଛି। ଆପଣଙ୍କର ଇଏ ଆଉ ଗୋଟେ ମଡ଼େଲ ରହୁଛି, ସେଇ କିଷାନ ବ୍ରାଣ୍ଡର 6N 40 model, ଯେଉଁଟା ଅରୁଆ ପାଇଁ ସ୍ପେଶାଲ ମେସିନ୍। ଆପଣଙ୍କର ଏଥିରେ ଅରୁଆ ବହୁତ ସୁନ୍ଦର ଭାବରେ ବାହାରିଥାଏ। ସ୍ପେଶାଲ ଅରୁଆ ପାଇଁ ଆପଣଙ୍କର 6N 40 ମୁଁ ଆପଣଙ୍କୁ ରେକମେଣ୍ଡେସନ୍ କରିବି। ଅରୁଆ ପାଇଁ ଏ ମେସିନ୍ ଆପଣଙ୍କର ସ୍ପେଶାଲ ରହୁଛି। ଆପଣଙ୍କର ତ ଉଷୁନା ବି ମଧ୍ୟ ହେଉଛି, କିନ୍ତୁ ଆପଣଙ୍କର ଅରୁଆ ପାଇଁ ଏ ମେସିନ୍ ଆପଣଙ୍କର ବହୁତ ସ୍ପେଶାଲ ରହୁଛି। ବହୁତ ସ୍ପିଡ୍ ବି ଆପଣଙ୍କର ପ୍ରଡକ୍ସନ୍ ରହୁଛି ଆଉ ବହୁତ ସୁନ୍ଦର ପ୍ରଡକ୍ସନ୍ ରହିବ ଆପଣଙ୍କର ଅରୁଆ ପାଇଁ। 6N 40 model, କିଷାନର ହେଭିଟେକ୍ ବ୍ରାଣ୍ଡ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କେମିତି ସଫା ଚାଉଳ ବାହାରୁଛି, ଅରୁଆ ହଉ କିମ୍ବା ଉଷୁନା ହଉ, ଦେଖେଇ ସାରିଛି ଏବଂ ଆପଣମାନେ ବି ଦେଖିଲେ ପ୍ରଡକ୍ସନ କେମିତି କ'ଣ ବାହାରୁଛି। ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଇନଷ୍ଟାଲେସନ ବିଷୟରେ ବି କହିଦେଇଛି। ଯେଉଁମାନେ ମୋ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ମୋ ଲିଙ୍କ ଦେଇଦେଉଛି। ଆପଣମାନେ ଯାଇକି ସେ ଲିଙ୍କ ମାଧ୍ୟମରେ ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଏବଂ ମୋ ଚ୍ୟାନେଲ ଅମୃତା ସଙ୍ଗୀତା ଏଣ୍ଟରପ୍ରାଇଜକୁ ନିହାତି ଭାବରେ ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନକୁ ନିହାତି ଭାବରେ ପ୍ରେସ୍ କରିବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ନୂଆ ମେସିନ୍ ଆପଣଙ୍କ ପାଇଁ ନେଇ ଆସିବି ଏବଂ ତାର ସେଥିରେ ଇନଷ୍ଟାଲେସନ ଏବଂ ପ୍ରଡକ୍ସନ ମୁଁ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ପୁଣି ଥରେ ଦେଖେଇବି। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିବାକୁ ମୋର ଆପଣମାନଙ୍କୁ ଏତିକି ଅନୁରୋଧ। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିପାରିଲେ ଜାଣିପାରିବେ ଯେ ପ୍ରଡକ୍ସନ ଆପଣଙ୍କର କେମିତି ବାହାରୁଛି ଏବଂ କେମିତି କ'ଣ ତାର ଇନଷ୍ଟାଲେସନ ହେଉଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ରାଇସ୍ ମିଲ୍ କେମିତି କ'ଣ ଇନଷ୍ଟାଲେସନ ହେଉଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇ ଦେଇଛି। ଯେଉଁମାନେ ସେ ଭିଡ଼ିଓକୁ ମୋର ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନରେ ମୋ ଲିଙ୍କ ଦେଇଦେଇଛି। ଆପଣ ସେ ଲିଙ୍କକୁ ଯାଇକି ରାଇସ୍ ମିଲ୍ କେମିତି ଇନଷ୍ଟାଲେସନ ହେଉଛି, କେମିତି କ'ଣ ପ୍ରଡକ୍ସନ ବାହାରୁଛି ଆଉ କୋଉ କୋଉ ବ୍ରାଣ୍ଡର ମୋ ପାଖରେ ରାଇସ୍ ମିଲ୍ ରହୁଛି, ସେ ବିଷୟରେ ଆପଣ ଜାଣିପାରିବେ। ମୁଁ ପୁଣି ଥରେ କହିବାକୁ ରଖୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନକୁ ନିହାତି ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଆଗାମୀ ଭିଡ଼ିଓରେ ଆପଣମାନେ ନୂଆ ଏକ ମେସିନକୁ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।